ନିଜେ କୋଉଦିନ ଆସି କହିବୁ ପାଉଛୁ ଭଲ। ମନେ ମନେ ଚିଠି ଲେଖି ଯାଗପ ଏବେ ନିଜ ବାଟ ନିଜେ ତୁମ ହେ ମନେ ମନେ ଚିଠି ଲେଖି ଯାଗପ ଏବେ ନିଜ ବାଟ ନିଜେ ତୁମ ହଁ ବାଟ ମାପି ମାପି କୋଉଦିନ କହ ପହଞ୍ଚିବି ଯାଇ ମୁଁ ତ ଘରେ ମୁଁ ତ ଘରେ ମୁଁ ତ ଘରେ। ପରି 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 କିଛି କିଛି କଥା ତୋ ଓଠରେ କିଛି କିଛି କଥା